ଗଞ୍ଜାମ ଜିଲ୍ଲା କୋଦଳା ସମବାୟ ବ୍ୟାଙ୍କ ଶାଖା ଆନୁକୂଲ୍ୟରେ ଶୁକ୍ରବାର ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ମିଳିତ ଦେୟ ଗୋଷ୍ଠୀ ଋଣ ପ୍ରଦାନ କରାଯାଇଛି। ପ୍ରତ୍ୟେକ ପାଞ୍ଚ ଜଣିଆ ଗୋଷ୍ଠୀମାନଙ୍କୁ ଚାଷ କାର୍ଯ୍ୟ ଉଦ୍ଦେଶ୍ୟରେ 50,000 ଟଙ୍କା ଲେଖାଏଁ ଏକ ବର୍ଷ ଅବଧି ମଧ୍ୟରେ ସର୍ବନିମ୍ନ 1% ସୁଧହାରରେ ଏହି ଲୋନ୍ ଦିଆଯାଇଛି। ଉକ୍ତ ଟଙ୍କା ବ୍ୟୟ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଶାଖା ପରିଚାଳକ ଗୋପାଳକୃଷ୍ଣ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କ ଆସିଷ୍ଟାଣ୍ଟ ରମେଶ ଚନ୍ଦ୍ର ପାଢ଼ୀ, କ୍ୟାସିୟର ପର୍ଶୁରାମ ଡାକୁଆ, ପ୍ରୀତେଶ କୁମାର ସ୍ୱାଇଁଙ୍କ ସମେତ 7ଟି ସମବାୟ ସମିତିର ସମ୍ପାଦକମାନେ ଏବଂ ବହୁ ମହିଳା ଉପସ୍ଥିତ ଥିଲେ।